ଡାକ୍ତରୀ ପାଠ ପଢ଼ି ଜୀବନ ବେକାର। ଡାକ୍ତରଖାନାରେ ଫାଙ୍କା ପଡ଼ିଛି ଡାକ୍ତର ପଦବୀ। ରାଜରାସ୍ତାରେ 1600 ଡାକ୍ତରୀ ଛାତ୍ରଛାତ୍ରୀ। ସରକାରଙ୍କ ସ୍ୱାର୍ଥ ହାସଲ ପରେ ଭୁଲିଗଲେ ପ୍ରତିଶ୍ରୁତି। ଆପଣ ଦେଖିଥିବେ ହକ୍ ଦାବିରେ ବିଭିନ୍ନ ବର୍ଗ ଲୋକେ ଲୋୟର ପିଏମ୍ଜିରେ ଧାରଣାରେ ବସିଥାନ୍ତି, କିନ୍ତୁ ଏଭଳି ସଙ୍କଟ ସମୟ ଆସି ପହଞ୍ଚିଗଲାଣି ଯେ ଡାକ୍ତର ପାଠ ପଢ଼ି ଚାକିରି ମିଳୁନି। ଲୋୟର ପିଏମ୍ଜିରେ ଡାକ୍ତରମାନେ ଧାରଣାରେ ବସିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ୍ତରଙ୍କ ଅଭାବରୁ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏପଟେ ଶହ ଶହ ଡାକ୍ତରୀ ଛାତ୍ରଛାତ୍ରୀ ଚାକିରି ଦାବିରେ ରାଜଧାନୀର ରାସ୍ତା କଡ଼ରେ ଅଡ଼ି ବସିଛନ୍ତି। ଘରେ ପିଲାଟିଏ ଜନ୍ମ ହେଲେ ପରିବାର ଲୋକେ ଚାହାନ୍ତି ତାଙ୍କ ପିଲା ବଡ଼ ହେଲେ ଡାକ୍ତର ହେଉ। ଡାକ୍ତର ବୃତ୍ତି ସର୍ବଶ୍ରେଷ୍ଠ ବୃତ୍ତି ବୋଲି କୁହାଯାଏ। ଡାକ୍ତରମାନଙ୍କୁ ଦ୍ୱିତୀୟ ଭଗବାନଙ୍କ ଦର୍ଜା ଦିଆଯାଇଛି। 1600 ଡାକ୍ତରୀ ଛାତ୍ରଛାତ୍ରୀ ଚାକିରି ନ ପାଇ ଖୋଲା ଆକାଶ ତଳେ ବସିଛନ୍ତି। ନିଶ୍ଚିତ ରୂପେ ଜନସାଧାରଣ ଆମ ଓଡ଼ିଶାର ସମସ୍ତଙ୍କ ମନରେ ଗୋଟେ ଅଛି, ଆମ ରାଜ୍ୟରେ ଡାକ୍ତର ଅଭାବ। ପ୍ରକୃତରେ ଡାକ୍ତର ଅଭାବ ନୁହେଁ, ଆମେ ଡାକ୍ତର ଆଜି ବେକାର। ସେଇ ଜିନିଷ ଜନସାଧାରଣଙ୍କୁ ଜଣାଇବା ପାଇଁ ଆମେ ଆଜି ରାଜରାସ୍ତାରେ, କାହିଁକିନା ସରକାରଙ୍କୁ ଏକ ବର୍ଷ ହେଲା ଆମେ ଜଣାଉଛୁ, ଆଗାମୀ ଦିନରେ 1000ରୁ 1600 ଡାକ୍ତର ବେକାର ହେବାକୁ ଯାଉଛୁ। ଆପଣ ଯଥାଶୀଘ୍ର ଏ ପ୍ରତି କିଛି ନିଷ୍ପତ୍ତି ନିଅନ୍ତୁ। ହେଲେ ସରକାର ପୁରା ବଧିର ହୋଇକି ରହିଗଲେ, କୌଣସି ନିଷ୍ପତ୍ତି ନେଲେନି। ଆମକୁ ଖାଲି ଆଶ୍ୱାସନା ଦେଲେ ଆମେ ନୂତନ ନିଯୁକ୍ତିରେ ଅଧିକ ପୋଷ୍ଟ ସାଧାରଣ ବର୍ଗ ପାଇଁ କାଢ଼ିବୁ। ହେଲେ ମାତ୍ର 1871 ପୋଷ୍ଟ କାଢ଼ିଲେ, ଯେଉଁଥିରେ ସାଧାରଣ ବର୍ଗର ଡାକ୍ତର ପାଇଁ 196 ପୋଷ୍ଟ ଅଛି। ହେଲେ ଆମେ ସାଧାରଣ ବର୍ଗର 1600ରୁ ଉର୍ଦ୍ଧ୍ୱ ଡାକ୍ତର ବର୍ତ୍ତମାନ ବେକାର ହୋଇ ବସିଛୁ। ଆମକୁ କୋଭିଡ୍ ଟାଇମ୍ରେ ଆମକୁ ୟୁଜ୍ କଲେ, ଆମେ ହାଉସ୍ ସର୍ଜନ୍ କରୁଥିଲୁ, ଯେଉଁଠି ରୁଲ୍ ହିସାବରେ ହାଉସ୍ ସର୍ଜନ୍ ମାନେ ଯାଇକି ଗ୍ରାମାଞ୍ଚଳରେ ଡ୍ୟୁଟି କରିବା କଥା। 2014 ଆମ ପାଖରେ ଯାହା ଡାଟା ଅଛି, ସବୁ ବର୍ଷ ପୋଷ୍ଟିଂ ବାହାରୁଛି। ହେଲେ ଜେନେରାଲ୍ କାଟାଗୋରି ଡକ୍ଟରମାନଙ୍କ ପାଇଁ ବହୁତ ଖୁବ୍ କମ୍ ପୋଷ୍ଟ ବାହାରୁଛି, ଯାହା ସମୁଦ୍ରକୁ ସଂଖ୍ୟା ଟାଇପ୍ର। ଆମେ ଯେତେ ଏବେ ବର୍ତ୍ତମାନ ଜେନେରାଲ୍ କାଟାରେ 1600 ଡକ୍ଟର ଆମେ ନିଯୁକ୍ତି ଆସାଇଅଛୁ, ହେଲେ ଆମ ପାଇଁ ବାହାରି 196 ପୋଷ୍ଟ। ଆମେ ଗୋଟେ ପକ୍ଷରେ ଗ୍ରାମାଞ୍ଚଳରେ ଡାକ୍ତର ନାହାନ୍ତି ଆମ ଗ୍ରାମାଞ୍ଚଳ ଲୋକମାନଙ୍କୁ ସେବା ଯୋଗାଇବା ପାଇଁ, ଡାକ୍ତର ଅଭାବ। ହେଲେ ସରକାର ଡାକ୍ତର ଥାଇକି ଗୋଟେ କୃତ୍ରିମ ଡାକ୍ତର ଅଭାବ ସୃଷ୍ଟି କରି ଜନସାଧାରଣଙ୍କୁ ବୋକା ବନାଉଛନ୍ତି। 2017 ପରଠୁ ସାଧାରଣ ବର୍ଗର ଅଧିକାଂଶ ଛାତ୍ରଛାତ୍ରୀ ଡାକ୍ତରୀ ପାଠ୍ୟକ୍ରମ ଶେଷ କରିବା ପରେ ନିଯୁକ୍ତି ମିଳୁନାହିଁ। ରାଜ୍ୟର ଅନେକ ହସ୍ପିଟାଲ ରହିଛି ଯେଉଁଠି ଜଣେ ଡାକ୍ତରଙ୍କୁ ନେଇ ଚାଲିଛି ହସ୍ପିଟାଲ। ରୋଗୀମାନଙ୍କୁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେବାକୁ ପଡ଼ୁଛି, କିନ୍ତୁ ଏପଟେ ଚାକିରି ପାଇଁ ଧାରଣାରେ ବସିଛନ୍ତି ଡାକ୍ତରୀ ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।